ଯିବି ଏଜ୍ କଥା ବହୁତ ପିଲାଙ୍କ ମନରେ ଆସୁଥିବ ଏଜ୍ କେତେ ମନେ ରଖ ଏଥିରେ କୌଣସି ଏଜ୍ ରିଲାକ୍ସେସନ୍ ରହିବନି କାହିଁକିନା ଆଗରୁ ତମର ଅଣ୍ଡର ଗ୍ରାଜୁଏସନ୍ ଯିଏ ଦଉଥିଲେ ସେମାନେ 18ରୁ 33 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଜ୍ ଥିଲା ସେମାନେ ସେଥିରେ କ'ଣ ଏକ୍ଜାମ୍ ଦେଇପାରୁଥିଲେ କିନ୍ତୁ ଏବେ ସେ 3 ବର୍ଷ କମେଇ ଦେଇଛନ୍ତି ତାମାନେ ଅଣ୍ଡର ଗ୍ରାଜୁଏସନ୍ ଯେଉଁମାନେ ଏକ୍ଜାମ୍ ଦେବେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି ସେମାନେ 18ରୁ 30 ବର୍ଷ ଭିତରେ ସେମାନେ ଆପ୍ଲାଏ କରିପାରିବେ ଯାହାର ଏଜ୍ 18ରୁ 30 ବର୍ଷ ଭିତରେ ଥିବ ସେମାନେ ଅଣ୍ଡର ଗ୍ରାଜୁଏସନ୍ ଯେଉଁ ପୋଷ୍ଟ ଗୁଡ଼ାକ ଅଛି ସେମାନେ ଆପ୍ଲାଏ କରିପାରିବେ ଆଉ ରହିଲା କଥା ଗ୍ରାଜୁଏସନ୍ ଆଗରୁ ବି ଥିଲା କେତେ ଆଗରୁ ଥିଲା 36 କିନ୍ତୁ ଏବେ କମିକି କେତେ ହେଇଯାଇଛି 33 ତାମାନେ ଏଜ୍ ରିଲାକ୍ସେସନ୍ ଏବେ ରହିବନି 18ରୁ 33 ବର୍ଷ ବୟସରେ ଯେଉଁମାନେ ଥିବେ ସେମାନେ ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ ଓକେ ତ ଇଏ ଥିଲା ଗୋଟେ ଫିଲହାଲ ଗୋଟେ ମୋଟାମୋଟି ଭାବରେ ତୁମ ଡିସ୍କସନ୍ କରିଥିଲି ଆଗରୁ ଯଦି ଯେତେବେଳେ ନୋଟିଫିକେସନ୍ ଆସିବ ଆଉ ଫର୍ଦର ତୁମେ ଯଦି ଚାହୁଁଛ ମୁଁ କିଛି ଭିଡ଼ିଓ ବନାଏ ତାହେଲେ ତମେ ମୋତେ କମେଣ୍ଟ ସେକ୍ସନରେ କହିପାରିବ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଲାଇକ୍ କରିବ ଆଉ ମୋତେ ମୋଟିଭେଟ୍ କରିବ ଥ୍ୟାଙ୍କ ୟୁ ସୋ ମଚ୍ ରହିଲି ଜୟ ଜଗନ୍ନାଥ